ଜୟ ଜଗନ୍ନାଥ, ନମସ୍କାର। ଆଜିର ଏ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ ନୂଆ ଅଧ୍ୟାୟରେ ଆମେ ଜାଣିବା କେଉଁ ମାସରେ କେଉଁ ଫଳ ଖାଇବା ନାହିଁ ଏବଂ ଫଳଟି ଖାଇଲେ ଆମ ଦେହ ଖରାପ ହୋଇଥାଏ ଏବଂ ଆମର ଅମଙ୍ଗଳ ହୋଇଥାଏ। ମାଘ ମାସରେ ବରକୋଳି ଖାଇବା ନାହିଁ। ଫଗୁଣ ମାସରେ ସଜନା ଛୁଇଁ ଖାଇବା ନାହିଁ। ଚୈତ୍ର ମାସରେ କନ୍ଦମୂଳ ଖାଇବା ନାହିଁ। ବୈଶାଖ ମାସରେ ତେନ୍ତୁଳି ଖାଇବା ନାହିଁ। ଜ୍ୟେଷ୍ଠ ମାସରେ ତାଳ ଖାଇବ ନାହିଁ। ଆଷାଢ଼ ମାସରେ ଜାମୁକୋଳି ଖାଇବା ନାହିଁ। ଶ୍ରାବଣ ମାସରେ ବଟଫଳ ଖାଇବା ନାହିଁ। ଭାଦ୍ରବ ମାସରେ ମୁଗ ଖାଇବା ନାହିଁ। ଆଶ୍ୱିନ ମାସରେ ମାୟା ଫଳ ଖାଇବା ନାହିଁ। କାର୍ତ୍ତିକ ମାସରେ ଆତ ଫଳ ଖାଇବା ନାହିଁ। ମାର୍ଗଶିର ମାସରେ ସୋରିଷ ଖାଇବା ନାହିଁ ଏବଂ ପୁଷ ମାସରେ କୋଳଥ ଖାଇବା ନାହିଁ। ଏହି 12 ମାସରେ ଏହି ଏହି ସବୁ ଖାଦ୍ୟ ଆମେ ଖାଇବା ନାହିଁ ଏବଂ ନ ଖାଇଲେ ଆମ ସ୍ୱାସ୍ଥ୍ୟ ଭଲ ରହିଥାଏ, ଆମର ମଙ୍ଗଳ ହୋଇଥାଏ। ଜୟ ଜଗନ୍ନାଥ। ଏହିପରି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।